କିଛି ଲୋକ ଥାଆନ୍ତି ନିଜର ଭୁଲ ଥିଲେ ମଧ୍ୟ ଅନ୍ୟକୁ ଦୋଷ ଓ ହୀନ ମନେ କରିଥାନ୍ତି। ଏହି ସମସ୍ୟା ପ୍ରାୟ ସମସ୍ତଙ୍କ ଠାରେ ଦୃଶ୍ୟମାନ ହେବାକୁ ଲାଗିଛି। ନମସ୍କାର, ମୁଁ ଅକ୍ଷୟ, ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଏହି ସୁନ୍ଦର କାହାଣୀଟି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାରେ ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। ଯଦି ମୋର ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ମୋର ଏହି ଚ୍ୟାନେଲଟି ଆପଣ ଓ ଆପଣଙ୍କର ଚରିତ୍ରକୁ ପରିବର୍ତ୍ତନ କରିବାରେ ସହାୟକ ହେବ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଭଗବାନ ବୁଦ୍ଧଦେବଙ୍କର ଜଣେ ଶିଷ୍ୟ ଦିନେ ବୌଦ୍ଧଙ୍କର ଚରଣରେ ପ୍ରଣାମ କରି ହାତ ଯୋଡ଼ି ଛିଡ଼ା ହୋଇ ରହିଲେ। ଭଗବାନ ବୁଦ୍ଧଦେବ ତାଙ୍କୁ ପଚାରିଲେ, ତୁମେ କ'ଣ ଚାହୁଁଛ? ଶିଷ୍ୟ, ଯଦି ଆଜ୍ଞା ଦେବେ ତାହେଲେ ମୁଁ ଦେଶ ଭ୍ରମଣରେ ଯାଆନ୍ତି। ଭଗବାନ, ଦୁନିଆରେ ଭଲ ଓ ମନ୍ଦ ସବୁ ପ୍ରକାର ଲୋକ ଅଛନ୍ତି। ଖରାପ ଲୋକେ ତୁମକୁ ନିନ୍ଦା କରିବେ ଓ ଗାଳି କରିବେ, ସେତେବେଳେ ତୁମକୁ କେମିତି ଲାଗିବ? ଶିଷ୍ୟ, ମୁଁ ଜାଣିବି ଯେ ସେମାନେ ବହୁତ ଭଲ ଲୋକ, କାହିଁକିନା ସେମାନେ ମୋ ଉପରକୁ ଧୂଳି ଫୋପାଡ଼ି ନାହାନ୍ତି କି ମୋତେ ଚାପୁଡ଼ା ମାରି ନାହାନ୍ତି। ଭଗବାନ, ସେମାନଙ୍କ ମଧ୍ୟରୁ କେତେକ ଧୂଳି ଫୋପାଡ଼ି ପାରନ୍ତି ଏବଂ ଚାପୁଡ଼ା ମଧ୍ୟ ମାରିପାରନ୍ତି। ଶିଷ୍ୟ କହିଲେ, ମୁଁ ସେମାନଙ୍କୁ ମଧ୍ୟ ଭଲ ମନେ କରିବି, କାରଣ ସେମାନେ ମୋତେ ତ ବାଡ଼ିରେ ବାଡ଼େଇ ନାହାନ୍ତି। ଭଗବାନ କହିଲେ, ବାଡ଼େଇବା ଲୋକ ମଧ୍ୟ 5-10 ଜଣ ମିଳିପାରନ୍ତି। ଶିଷ୍ୟ କହିଲେ, ସେମାନେ ଯେହେତୁ ମୋତେ ଅସ୍ତ୍ରଘାତ କରିନାହାନ୍ତି ତେଣୁ ସେମାନଙ୍କୁ ମୁଁ ଭଲ କହିଲି। ଭଗବାନ ବୁଦ୍ଧ କହିଲେ, ଦେଶ ବହୁତ ବଡ଼, ଜଙ୍ଗଲରେ ଠକ ଓ ଡାକୁ ରହିଥାନ୍ତି, ସେମାନେ ତୁମକୁ ଅସ୍ତ୍ର ଦ୍ୱାରା ଆଘାତ ମଧ୍ୟ କରିପାରନ୍ତି। ଶିଷ୍ୟ କହିଲେ, ସେହି ଡାକୁମାନଙ୍କ ମଧ୍ୟ ଦୟାଳୁ କହିବି, କାହିଁକିନା ସେମାନେ ମୋତେ ଜୀବିତ ଛାଡ଼ିଦେଲେ। ଭଗବାନ ବୁଦ୍ଧ କହିଲେ, ସେମାନେ ଜୀବିତ ଛାଡ଼ିଦେଲେ ବୋଲି ତୁମେ କେମିତି ଜାଣିଲ? ସେମାନେ ତୁମକୁ ମାରିବି ଦେବେ। ଶିଷ୍ୟ କହିଲେ, ଏ ସଂସାର ହେଉଛି ଦୁଃଖ ସ୍ୱରୂପ, ଏଠାରେ ବେଶୀ ଦିନ ରହିଲେ କେବଳ ଦୁଃଖ ହିଁ ଦୁଃଖ ମିଳିଥାଏ। ଅନ୍ୟ ପକ୍ଷରେ ଆତ୍ମହତ୍ୟା ମହାପାପ, କିନ୍ତୁ ଯଦି ଅନ୍ୟ କେହି ମାରିଦେଲେ ତେବେ ଏହା ତାହାର ବହୁତ ବଡ଼ ଦୟା। ଶିଷ୍ୟର କଥା ଶୁଣି ଭଗବାନ ବୁଦ୍ଧ ବହୁତ ଖୁସି ହେଲେ ଏବଂ କହିଲେ, ଏବେ ତୁମେ ପର୍ଯ୍ୟଟନ କରିବାକୁ ଯୋଗ୍ୟ ହୋଇସାରିଛ। ଯିଏ କେବେ କୌଣସି ଅବସ୍ଥାରେ କାହାକୁ ଖରାପ କେବେ କହେ ନାହିଁ ସେ ହେଉଛି ପ୍ରକୃତ ସାଧୁ। ଯିଏ ଅନ୍ୟର ଦୋଷ ଦେଖେ ନାହିଁ ଓ ସମସ୍ତଙ୍କୁ ଭଲ ମନେ କରେ ସେ ହିଁ ପ୍ରକୃତ ପରିବ୍ରାଜକ ହେବାର ଯୋଗ୍ୟ। ଅନ୍ୟମାନଙ୍କୁ ଖରାପ ବୁଝିବା ଏବଂ ଅନ୍ୟମାନଙ୍କର ଦୋଷକୁ ବଖାଣିବା ବହୁତ ବଡ଼ ଦୋଷ। ଏ ଦୋଷରୁ ସମସ୍ତେ ଦୂରେଇ ରହିବା ଉଚିତ। ଆମେ ଏହି କାହାଣୀରେ ଏହି ଶିକ୍ଷା ଅର୍ଜନ କଲେ କି ଆମ ଜୀବନରେ ଯାହା କିଛି ଘଟୁଛି ଏବଂ ଯାହା କିଛି ଘଟିବ ସବୁ ଭଗବାନଙ୍କ ହାତରେ ଅଛି। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜର ସ୍ୱଚକ୍ଷୁରେ ଦେଖିବା ଉଚିତ। ଯଦି କାହାର କିଛି ଭଲ କରିପାରିବେ ନାହିଁ ତେବେ ତାହାର ଖରାପ ବି ଚିନ୍ତା କରନ୍ତୁ ନାହିଁ। ମୋର ଏହି ଭିଡ଼ିଓଟିକୁ ମୁଁ ଜାଣିଛି ଆପଣ ଓ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନଙ୍କର ଚରିତ୍ରର ବିକାଶ ଘଟିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଜରୁରୀ କମେଣ୍ଟ କରିବେ ଏବଂ କହିବେ ଭିଡ଼ିଓଟି କେମିତି ଲାଗିଛି। ଜୟ ଜଗନ୍ନାଥ।